ଦେଶର କୋଟି କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ଲାଗିପାରେ ଝଟକା। ଭାରତରେ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। କୋର୍ଟରେ ଚାଲିଛି ଶେଷ ପର୍ଯ୍ୟାୟରେ ମାମଲା। ଦର୍ଶକ ବନ୍ଧୁ, ଭାରତରେ ଏବେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା ବହୁତ ଅଧିକ। ଚାଟିଂ ହେଉ, ଭିଡିଓ କଲିଂ ହେଉ, ପାଠପଢ଼ା କ୍ଷେତ୍ରରେ ମଧ୍ୟ ଅନେକ କ୍ଷେତ୍ରରେ ଉପଯୋଗୀ ହୋଇଥାଏ ହ୍ୱାଟ୍ସଆପ୍। ହେଲେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବା ଖବର ସମସ୍ତଙ୍କୁ ଚିନ୍ତାରେ ପକାଇଦେଇଛି। IT ନିୟମ 2021 ଅନୁସାରେ WhatsApp end to end encryption security ବ୍ୟବସ୍ଥା ହଟାଇବାକୁ କେନ୍ଦ୍ର ସରକାର ଆବେଦନ କରିଛନ୍ତି। ଏହାଦ୍ୱାରା ଚାଟ୍ର ଯାଞ୍ଚ ପ୍ରକୃତରେ କିଏ ଚାଟ୍ କରିଛି ଜଣାପଡ଼ିବ। କିନ୍ତୁ ଏହାକୁ ବିରୋଧ କରୁଛି ହ୍ୱାଟ୍ସଆପ୍ କମ୍ପାନୀ। କମ୍ପାନୀ କହିଛି, ଏହି ନିୟମ ବ୍ୟବହାରକାରୀଙ୍କ ଗୋପନୀୟତାକୁ ସୁରକ୍ଷା ଦେଇଥାଏ। ଯଦି ଏହାକୁ ହଟାଯାଏ, ହ୍ୱାଟ୍ସଆପ୍ ତାର ସେବାକୁ ଭାରତରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବ। ଜାତୀୟ ସୁରକ୍ଷା, ଯୌନ ନିର୍ଯାତନା, ସମ୍ବେଦନଶୀଳ ଭଳି ପ୍ରସଙ୍ଗରେ ବ୍ୟବହାରକାରୀଙ୍କ ପରିଚୟ ଜାଣିବାକୁ ଚାହୁଁଛନ୍ତି ସରକାର। ଦିଲ୍ଲୀ ହାଇକୋର୍ଟରେ ଶୁଣାଣିରେ ମେଟା ପକ୍ଷରୁ କୁହାଯାଇଛି ଯେ, ଏଣ୍ଡ-ଟୁ-ଏଣ୍ଡ ଏନକ୍ରିପସନ୍ ଆଧାରରେ ବ୍ୟବହାରକାରୀଙ୍କ ପରିଚୟ ଗୋପନ ରଖିବାକୁ କମ୍ପାନୀ ପ୍ରତିଶ୍ରୁତିବଦ୍ଧ। କେନ୍ଦ୍ର ସରକାରଙ୍କ ଚାପରେ ଆମେ ଏହି ନିୟମ ବଦଳାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, ଭାରତରେ ହ୍ୱାଟ୍ସଆପ୍ ବନ୍ଦ ହେବା ଉଚିତ କି ନୁହେଁ, କମେଣ୍ଟ ବକ୍ସରେ ଜରୁର ଜଣାଇବେ।